Hello, my dear children. This is Pragya Paramita Sahu welcoming you to my YouTube channel, My Creativity, My Passion. My dear friends, you subscribe my channel to get regular updates. This is the second part video of the topic, the Olympic Games of your Class 8 English subject, which is in your page number 53 of your English textbook, A New Approach to English. For its first part video, see the link given in the description of this video. ପିଲାମାନେ ଆମେ SGP 1 ପଢ଼ିଛେ ଯେ ହଜାର ହଜାର ବର୍ଷ ପୂର୍ବେ ଗ୍ରୀସର ଅଲମ୍ପିଆ ଉପତ୍ୟକାରେ ଅଲମ୍ପିକ ଖେଳ ଆରମ୍ଭ ହୋଇଥିଲା। କିନ୍ତୁ ଆମେ ଜାଣିନାହୁଁ ଯେ ଏହା କିପରି କାହିଁକି ଏବଂ କେବେ ପ୍ରଥମେ ଆରମ୍ଭ ହେଲା। ଆଉ ଆମେ SGP 1 ଏକଥା ବି ପଢ଼ିଥିଲେ ଯେ ଏକ ଗଳ୍ପରେ ଅଲମ୍ପିକ ଖେଳ କିପରି ଆରମ୍ଭ ହୋଇଥିଲା ସେ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁ ଗଳ୍ପରେ କି ହର୍କୁଲସ୍ ନାମକ ଏକ ମହାନ ବୀରଙ୍କ କଥା ବର୍ଣ୍ଣିତ ଅଛି। ତେବେ ବର୍ତ୍ତମାନ SGP 2ରେ ଆମେ ଜାଣିବା ଯେ ମଡର୍ଣ୍ଣ ଅଲମ୍ପିକ ଗେମ୍ସ ଅର୍ଥାତ୍ ଆଧୁନିକ ଅଲମ୍ପିକ ଖେଳ କେବେ କାହିଁକି ଓ କିଏ ଏହାର ଆରମ୍ଭ କରିଥିଲେ ବା କେଉଁ ଉଦ୍ଦେଶ୍ୟରେ ଏହି ଖେଳଟି ଖେଳାଯାଏ। ପିଲାମାନେ ଦି ଅଲମ୍ପିକ ଗେମ୍ସର ଏହି ସେକେଣ୍ଡ ପାର୍ଟ ଭିଡ଼ିଓରେ ଆମେ ଆଜି ଏହି ଚାପ୍ଟରର SGP 2 ରିଡ଼ିଂ କରିବା, ଏହାକୁ ବୁଝିବା, ୱାର୍ଡ଼ ମିନିଂ ଜାଣିବା ଏବଂ ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ସ କରିବା। Now see your textbook page number 55. You can see here that there are 3 paragraphs, paragraph 4, 5 and 6. Let us now read and understand it. Many hundred years later, in 1896, a young Frenchman named Baron Pierre de Coubertin started the modern Olympic Games. ପ୍ରାଚୀନ ଅଲମ୍ପିକ କ୍ରୀଡ଼ା ଆରମ୍ଭ ହେବାର ଅନେକ ଶହ ବର୍ଷ ପରେ 1896 ମସିହାରେ ବାରନ୍ ପାୟରେ ଡି କୁବର୍ଟିନ୍ ନାମକ ଜଣେ ଫରାସୀ ଯୁବ ନାଗରିକ ଆଧୁନିକ ଅଲମ୍ପିକ କ୍ରୀଡ଼ାର ଆରମ୍ଭ କରିଥିଲେ। He wanted people from all over the world to come together and compete in a friendly spirit. ସେ ଚାହୁଁଥିଲେ ଯେ ସାରା ବିଶ୍ୱର ଲୋକମାନେ ଏକାଠି ହୋଇ ଏକ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ନେଇ ଏହି ଖେଳରେ ପ୍ରତିଯୋଗିତା କରନ୍ତୁ। My dear children, who wanted this? Pierre de Coubertin wanted this. The Olympic Games are held once in every 4 years. ଅଲମ୍ପିକ କ୍ରୀଡ଼ା ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। The Olympic symbol with 5 rings stands for the unity of the 5 continents. 5ଟି ରିଙ୍ଗ ଥିବା ଅଲମ୍ପିକ ଖେଳର ପ୍ରତୀକ 5ଟି ମହାଦେଶର ଏକତାକୁ ସୂଚାଇଥାଏ। At least one of the colors of the rings, blue, black, red, yellow and green, appears in the flag of each country that takes part. ଏହି 5ଟି ରିଙ୍ଗର ରଙ୍ଗ ଯଥା ନୀଳ, କଳା, ଲାଲ, ହଳଦିଆ ଏବଂ ସବୁଜ ମଧ୍ୟରୁ ଅତି କମ୍ରେ ଗୋଟିଏ ରଙ୍ଗର ରିଙ୍ଗ ପ୍ରତ୍ୟେକ ଅଲମ୍ପିକ ଖେଳରେ ଭାଗ ନେଇଥିବା ଦେଶର ପତାକାରେ ପ୍ରଦର୍ଶିତ ହୋଇଥାଏ। The Olympic motto, written in Latin, is swifter, higher and stronger. ଲାଟିନ୍ ଭାଷାରେ ଲିଖିତ ଅଲମ୍ପିକ କ୍ରୀଡ଼ାର ଆଦର୍ଶ ହେଉଛି ତୀବ୍ରତର, ଉଚ୍ଚତର, ମଜବୁତତର। Coubertin felt it described the aim of great athletes all over the world. କ୍ୟୁବର୍ଟିନ୍ଙ୍କ ଭାବନାରେ ଏହା ସାରା ବିଶ୍ୱର ବଡ଼ ବଡ଼ ଖେଳାଳିମାନଙ୍କ ଲକ୍ଷ୍ୟକୁ ବର୍ଣ୍ଣନା କରେ। Weeks before the games began, a woman dressed in Greek robes lights the Olympic torch in the Olympia Valley in Greece. ଅଲମ୍ପିକ କ୍ରୀଡ଼ା ଆରମ୍ଭ ହେବାର 1 ସପ୍ତାହ ପୂର୍ବରୁ ଜଣେ ମହିଳା ଗ୍ରୀସ୍ ଦେଶର ପୋଷାକ ପିନ୍ଧି ଗ୍ରୀସ୍ ଦେଶର ଅଲମ୍ପିଆ ଉପତ୍ୟକାରେ ପ୍ରଥମେ ଅଲମ୍ପିକ ମଶାଲ ପ୍ରଜ୍ୱଳନ କରିଥାନ୍ତି। Many participants take turns with the torch through different countries. ଅନେକ ପ୍ରତିଯୋଗୀ ଏହି ମଶାଲ ଧରି ଜଣକ ପରେ ଜଣେ ବିଭିନ୍ନ ଦେଶ ମଧ୍ୟରେ ଧାବନ୍ତି। The final runner carries it to the stadium just before the games begin. ଶେଷ ଧାବକ ଜଣକ ଏହି ମଶାଲକୁ ଅଲମ୍ପିକ ଖେଳ ଆରମ୍ଭ ହେବାର ଠିକ୍ ପୂର୍ବରୁ ଖେଳ ପଡ଼ିଆକୁ ଆଣିଥାନ୍ତି। The Olympic flame is then kept burning until the games close. ଏହାପରେ ଏହି ଅଲମ୍ପିକ ମଶାଲର ଶିଖାକୁ ଖେଳ ଶେଷ ହେବା ପର୍ଯ୍ୟନ୍ତ ପ୍ରଜ୍ୱଳନ କରି ରଖାଯାଇଥାଏ। The flame is put out at the closing ceremony. ଏହି ମଶାଲର ଶିଖାକୁ
ଖେଳ ଉଦ୍ଯାପନ ଉତ୍ସବରେ ଲିଭାଇ ଦିଆଯାଇଥାଏ। ଇଟ୍ ଇଜ୍ ଟାଇମ୍ ଫର୍ ଅଲ୍ ଦ ଆଥଲେଟ୍ସ ଟୁ ରିଟର୍ନ ହୋମ୍। ଏହାପରେ ସବୁ ଖେଳାଳିମାନଙ୍କର ନିଜ ନିଜର ଘରକୁ ଫେରିବାର ସମୟ ହୋଇଯାଏ। ଦେୟାର ଆର୍ ସମ୍ ୱିନର୍ସ ଆଣ୍ଡ ମେନି ଲୁଜର୍ସ। ଏହି ଖେଳାଳିମାନଙ୍କ ମଧ୍ୟରୁ କେତେଜଣ ଜିତିଥାନ୍ତି ଓ ଅନେକ ଜଣ ହାରିଥାନ୍ତି। ଦେ ଥିଙ୍କ ଆବାଉଟ୍ ଦ ହାର୍ଡୱାର୍କ ଆଣ୍ଡ ଟ୍ରେନିଂ ଦ୍ୟାଟ୍ ଦେ ହାଡ୍ ଟୁ ଡୁ ଟୁ କମ୍ ଟୁ ଦ ଗେମ୍ସ। ଖେଳରେ ଜିତିଥିବା ଖେଳାଳିମାନେ ତାଙ୍କର କଠିନ ପରିଶ୍ରମ ଓ ପ୍ରଶିକ୍ଷଣ ବିଷୟରେ ଭାବନ୍ତି, ଯାହା ସେମାନଙ୍କୁ ଏହି ଖେଳକୁ ଆସିବା ପାଇଁ କରିବାକୁ ପଡ଼ିଥିଲା। ଆଣ୍ଡ many of them feel happy that although they did not win, they had the chance to compete against the best players in the field. ଆଉ ସେମାନଙ୍କ ମଧ୍ୟରୁ ଅନେକ ଖେଳାଳି ଖୁସି ଅନୁଭବ କରନ୍ତି ଯେ ଯଦିଓ ସେମାନେ ଖେଳରେ ଜିତିଲେ ନାହିଁ, ତଥାପି ସେମାନେ ସବୁଠାରୁ ଭଲ ଭଲ ଖେଳାଳିମାନଙ୍କ ସହ ପ୍ରତିଯୋଗିତା କରିବାର ଖେଳ ପଡ଼ିଆରେ ସୁଯୋଗ ପାଇଲେ। Perhaps they also remember the wonderful advice that Baron D. Coubertin gave. ଏହି ପରିପ୍ରେକ୍ଷୀରେ ଲେଖକ ଏଠାରେ କହିଛନ୍ତି ଯେ ବୋଧହୁଏ ସେମାନେ ମଧ୍ୟ ବାରନ୍ ଡି କୁବର୍ଟିନ୍ ଦେଇଯାଇଥିବା ସୁନ୍ଦର ଉପଦେଶକୁ ମନେ ରଖିଥାନ୍ତି। His message to all the Olympic participants was, the most important thing in the Olympic Games is not to win but to participate. ସମସ୍ତ ଅଲମ୍ପିକ୍ ପ୍ରତିଯୋଗୀମାନଙ୍କୁ ତାଙ୍କର ବାର୍ତ୍ତା ଥିଲା ଯେ ଅଲମ୍ପିକ୍ କ୍ରୀଡ଼ାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଖେଳରେ ଜିତିବା ନୁହେଁ, ବରଂ ଖେଳରେ ଭାଗ ନେବା। My dear children, now note down some word meanings of SGP2. Frenchman, ଫରାସୀ ବ୍ୟକ୍ତି ବା ଫରାସୀ ନାଗରିକ। Started, it's the past form of start. Start ଅର୍ଥ ଆରମ୍ଭ କରିବା। Started ଆରମ୍ଭ କଲେ ବା ଆରମ୍ଭ କରିଥିଲେ। Modern, ଆଧୁନିକ। Wanted, it's the past form of want. Want ଅର୍ଥାତ୍ ଚାହିଁବା ବା ଇଚ୍ଛା କରିବା। Wanted ଚାହିଁଥିଲେ ବା ଇଚ୍ଛା କରିଥିଲେ ବା ଇଚ୍ଛା କଲେ ମଧ୍ୟ ହୋଇପାରିବ। World, ବିଶ୍ୱ। All over the world, ସମଗ୍ର ବିଶ୍ୱରେ। People, ଲୋକମାନେ। Together, ଏକାଠି ବା ଏକତ୍ରିତ। Compete, ପ୍ରତିଯୋଗିତା କରିବା। Friendly, ବନ୍ଧୁତ୍ୱପୂର୍ଣ୍ଣ ଭାବେ। Spirit, ମନୋଭାବ। Held, it's the past form of hold. ଏଠାରେ ହୋଲ୍ଡର ଅର୍ଥ ଆୟୋଜନ କରିବା। ହେଲ୍ଡ ଆୟୋଜିତ ହେଲା। ସିମ୍ବଲ, ପ୍ରତୀକ ବା ଚିହ୍ନ। କଣ୍ଟିନେଣ୍ଟ, ମହାଦେଶ। ଆଟଲିଷ୍ଟ, ଅତି କମ୍ରେ। ଆପିୟର, ଦେଖାଯିବା। ଫ୍ଲାଗ, ପତାକା। ଇଚ୍, ପ୍ରତ୍ୟେକ। ଟେକ୍ ପାର୍ଟ, ଭାଗ ନେବା ବା ଅଂଶଗ୍ରହଣ କରିବା। ମୋଟୋ, ଲକ୍ଷ୍ୟ ବା ଆଦର୍ଶ ବା ଉଦ୍ଦେଶ୍ୟ। ଲାଟିନ୍, ଏହା ଏକ ଭାଷା। ସୁଇଫ୍ଟର, ଇଟ୍ସ ଦ କମ୍ପାରେଟିଭ୍ ଡିଗ୍ରୀ ଅଫ୍ ସୁଇଫ୍ଟ। ସୁଇଫ୍ଟ ଅର୍ଥାତ୍ ତୀବ୍ର ବା କ୍ଷିପ୍ର। ସୁଇଫ୍ଟର, ତୀବ୍ରତର ବା କ୍ଷିପ୍ରତର। ହାୟର, ଇଟ୍ସ ଦ କମ୍ପାରେଟିଭ୍ ଡିଗ୍ରୀ ଅଫ୍ ହାଇ। ହାଇ ଅର୍ଥାତ୍ ଉଚ୍ଚ, ହାୟର ଉଚ୍ଚତର। ଷ୍ଟ୍ରଙ୍ଗର, କମ୍ପାରେଟିଭ୍ ଡିଗ୍ରୀ ଅଫ୍ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ଅର୍ଥାତ୍ ମଜବୁତ, ଷ୍ଟ୍ରଙ୍ଗର ମଜବୁତର। ଫେଲ୍ଟ, ଇଟ୍ସ ଦ ପାଷ୍ଟ ଫର୍ମ ଅଫ୍ ଫିଲ୍। ଫିଲ୍ ଅର୍ଥାତ୍ ଭାବିବା ବା ଅନୁଭବ କରିବା। ଫେଲ୍ଟ, ଭାବିଲେ। ଡେସ୍କ୍ରାଇବ୍ଡ, ଇଟ୍ସ ଦ ପାଷ୍ଟ ଫର୍ମ ଅଫ୍ ଡେସ୍କ୍ରାଇବ୍। ଡେସ୍କ୍ରାଇବ୍ ବର୍ଣ୍ଣନା କରିବା, ଡେସ୍କ୍ରାଇବ୍ଡ ବର୍ଣ୍ଣନା କଲେ। ଏମ୍, ଲକ୍ଷ୍ୟ। ଗ୍ରେଟ୍, ମହାନ। ଆଥଲେଟ୍, ଖେଳାଳି। ୱିକ୍, ସପ୍ତାହ। ଗ୍ରୀକ୍ ରୋବ୍ସ, ଗ୍ରୀସ୍ ଦେଶର ପୋଷାକ। ଲାଇଟ୍, ଆଲୋକ। ଏଠାରେ ଆଲୋକ ପ୍ରଜ୍ୱଳନ କରିବାକୁ ବୁଝାଏ। ଅଲମ୍ପିକ୍ ଟର୍ଚ୍ଚ, ଅଲମ୍ପିକ୍ ମଶାଲ। ପାର୍ଟିସିପାଣ୍ଟ, ପ୍ରତିଯୋଗୀ। ଷ୍ଟାଡିୟମ୍, ଖେଳ ପଡ଼ିଆ ବା ଖେଳ ଅନୁଷ୍ଠିତ ହେଉଥିବା କ୍ଷେତ୍ର। ଫ୍ଲେମ୍, ଅଗ୍ନିଶିଖା। କେପ୍ଟ, ଇଟ୍ସ ଦ ପାଷ୍ଟ ଫର୍ମ ଅଫ୍ କିପ୍। କିପ୍ ଅର୍ଥାତ୍ ରଖିବା। କେପ୍ଟ, ରଖିଲେ। ବର୍ଣ୍ଣିଂ, ଇଟ୍ସ ଦ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ଅଫ୍ ବର୍ନ। ବର୍ନ ଅର୍ଥାତ୍ ଜଳିବା। ବର୍ଣ୍ଣିଂ, ଜଳୁଥିବା। ପୁଟ୍ ଆଉଟ୍, ଲିଭାଇବା ବା ନିର୍ବାପନ କରିବା, ଯେପରିକି ଅଗ୍ନି ନିର୍ବାପନ କରିବା ବା ଅଗ୍ନି ଲିଭାଇବା। ସେରିମନି, ଉତ୍ସବ। କ୍ଲୋଜିଂ ସେରିମନି, ଉଦ୍ଯାପନ ଉତ୍ସବ। ରିଟର୍ନ, ଫେରିବା ବା ପ୍ରତ୍ୟାବର୍ତ୍ତନ କରିବା। ୱିନର, ବିଜେତା ବା ବିଜୟ ପ୍ରାପ୍ତ କରିଥିବା ବ୍ୟକ୍ତି। ଲୁଜର, ହାରିଯାଇଥିବା ବ୍ୟକ୍ତି। ହାର୍ଡୱାର୍କ, କଠିନ ପରିଶ୍ରମ। ଟ୍ରେନିଂ, ପ୍ରଶିକ୍ଷଣ। ଅଲଦୋ, ଯଦିଓ। ୱିନ୍, ଜିତିବା। ଚାନ୍ସ, ସୁଯୋଗ। ଏଗେନ୍ଷ୍ଟ, ବିପକ୍ଷରେ। ବେଷ୍ଟ, ଇଟ୍ସ ଦ ସୁପରଲେଟିଭ୍ ଡିଗ୍ରୀ ଅଫ୍ ଗୁଡ୍। ଗୁଡ୍ ଅର୍ଥାତ୍ ଭଲ
बेस्ट सबुठारु भल, प्लेयर खेलाड़ी, परहाप्स बोध हुए, रिमेम्बर मने रखिबा बा मने पकाइबा, वंडरफुल सुंदर बा आश्चर्यजनक बा चमत्कार, एडवाइस उपदेश, मेसेज वार्ता, इम्पोर्टेंट गुरुत्वपूर्ण। My dear children, now let us do the comprehension question answers which is in your textbook page number 55. Question number 1. When did the modern Olympic Games start? आधुनिक ओलंपिक क्रीड़ा केबे आरंभ होइथिला? In the year 1896, the modern Olympic Games started. 1896 मसीहारे आधुनिक ओलंपिक क्रीड़ा आरंभ होइथिला. Who started them? से गुड़िको किए आरंभ करथिले? A young Frenchman named Baron Pierre de Coubertin started them. Baron Pierre de Coubertin नामक जड़े फरासी युव नागरिक से गुड़िको आरंभ करथिले. What country did he belong to? से केउ देशर थिले? He belongs to France. से फ्रांस देशर थिले. Why did he start it? से एहाकू काहींकी आरंभ करथिले? He wanted people from all over the world to come together and compete in a friendly spirit. So he started it. से चाहुथिले विश्वरु समस्त लोक एकत्रित होई एक बंधुत्वपूर्ण मनोभाव नै एही खेलरे प्रतियोगिता करंतु. तेणु से एहाकू आरंभ करथिले. Question number 5. At what intervals are the Olympic Games held? केते समयांतररे ओलंपिक क्रीड़ा आयोजित होइथाय? The Olympic Games are held once in every 4 years. ओलंपिक क्रीड़ा प्रति 4 वर्षरे थरे आयोजित होइथाय. How many rings are there in the Olympic symbol? ओलंपिक प्रतीकरे केतोटी रिंग थाय? There are 5 rings in the Olympic symbol. ओलंपिक प्रतीकरे 5 गोटी रिंग थाय. What do the 5 rings stand for? एही 5 गोटी रिंग कौन सूचाई थाए? The 5 rings stand for the unity of the 5 continents. एही 5 गोटी रिंग 5टी महादेशर एकता को सूचाई थाए. What are the colors of the rings? रिंग गुड़िकर रंग कौन अटे? The colors of the rings are blue, black, red, yellow and green. रिंग गुड़िकर रंग हेउछि नील, कला, लाल, हलदिया और सबुज. What is the Olympic motto? ओलंपिक क्रीडार आदर्श बा लक्ष्य कौन अटे? The Olympic motto written in Latin is swifter, higher and stronger. लाटिन भाषारे लिखित ओलंपिक क्रीडार लक्ष्य हेउछि तीव्रतर, उच्चतर एवं मजबूतर. What did Coubertin feel about these 3 words? एही 3टी शब्द विषय क्यूबर्टिन कौन भाबुथिले? Coubertin felt about these 3 words that it described the aim of great athletes all over the world. क्यूबर्टिन एही 3टी शब्द विषय एहा भाबुथिले जे एहा सारा विश्वर महान खेलाड़ी मानकर लक्ष्य को वर्णना करे. Who lights the Olympic torch? Where? किए ओलंपिक मशाल प्रज्वलन करती? केउठारे? A woman dressed in Greek robes lights the Olympic torch in the Olympia Valley in Greece. जड़े ग्रीक पोशाक पिंधिथिबा महिला ग्रीक देशर ओलंपिया उपत्यकारे ओलंपिक मशाल प्रज्वलन करती. Who take turns with the Olympic torch through different countries? केउ माने ओलंपिक मशाल धरी विभिन्न देशरे धावंती? Many participants take turn with the torch through different countries. अनेक प्रतियोगी ओलंपिक मशाल धरी विभिन्न देशरे जनक परे जणे धावंती. How long is the Olympic torch kept burning? केते समय धरी ओलंपिक मशाल को प्रज्वलित करी रखा जाए? The Olympic torch kept burning until the games close. खेल गुड़िक शेष हेबा पर्यंत ओलंपिक मशाल को प्रज्वलित करी रखा जाए. When is the flame put out? केतेबेले शिखा को निर्वापन करा जाए? The flame is put out at the closing ceremony. उद्यापनी उत्सवरे शिखा को निर्वापन करा जाए. When do the participants return home?
କେତେବେଳେ ପ୍ରତିଯୋଗୀମାନେ ଘରକୁ ଫେରନ୍ତି? ଦ ପାର୍ଟିସିପାଣ୍ଟସ୍ ରିଟର୍ନ ହୋମ୍ ଆଫ୍ଟର ଦ କ୍ଲୋଜିଂ ସେରିମନି। ପ୍ରତିଯୋଗୀମାନେ ଉଦ୍ଯାପନୀ ଉତ୍ସବ ପରେ ଘରକୁ ଫେରନ୍ତି। ହ୍ୱାଟ୍ ଡୁ ଦ ୱିନର ପାର୍ଟିସିପାଣ୍ଟସ୍ ଥିଙ୍କ ଆବାଉଟ୍? ବିଜୟ ଲାଭ କରିଥିବା ପ୍ରତିଯୋଗୀମାନେ କେଉଁ ବିଷୟରେ ଭାବନ୍ତି? ଦ ୱିନର ପାର୍ଟିସିପାଣ୍ଟସ୍ ଥିଙ୍କ ଆବାଉଟ୍ ଦେୟାର ହାର୍ଡୱାର୍କ ଆଣ୍ଡ ଟ୍ରେନିଂ ଦ୍ୟାଟ୍ ଦେ ହ୍ୟାଡ୍ ଟୁ ଡୁ ଟୁ କମ୍ ଟୁ ଦ ଗେମ୍ସ। ବିଜୟ ଲାଭ କରିଥିବା ପ୍ରତିଯୋଗୀମାନେ ସେମାନଙ୍କ କଠିନ ପରିଶ୍ରମ ଓ ପ୍ରଶିକ୍ଷଣ ଯାହାକି ସେମାନେ ଏହି ଖେଳକୁ ଆସିବା ପାଇଁ କରିଥିଲେ ସେହି ବିଷୟରେ ଭାବନ୍ତି। ଆଣ୍ଡ ହ୍ୱାଟ୍ ଏବାଉଟ୍ ଦୋଜ୍ ହୁ ଡୁ ନଟ୍ ୱିନ୍? ଏବଂ ଯେଉଁମାନେ ଜିତିଲେ ନାହିଁ ସେମାନେ କ'ଣ ଭାବନ୍ତି? ଦୋଜ୍ ହୁ ଡୁ ନଟ୍ ୱିନ୍ also felt happy that though they did not win, they had the chance to compete against the best players in the field। ଏବଂ ଯେଉଁମାନେ ଜିତିଲେ ନାହିଁ ସେମାନେ ମଧ୍ୟ ଖୁସି ଅନୁଭବ କରନ୍ତି ଯେ ଯଦିଓ ସେମାନେ ଖେଳରେ ଜିତିଲେ ନାହିଁ ତଥାପି ସେମାନେ ସବୁଠାରୁ ଭଲ ଖେଳାଳିମାନଙ୍କ ସହ ପ୍ରତିଯୋଗିତା କରିବାର ସୁଯୋଗ ଖେଳ ପଡ଼ିଆରେ ପାଇଥିଲେ। ହ୍ୱାଟ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଇନ୍ ଦ ଅଲିମ୍ପିକ୍ ଗେମ୍ସ ଆକର୍ଡିଂ ଟୁ କିଭର୍ଟିନ୍? କିଭର୍ଟିନ୍ଙ୍କ ଅନୁସାରେ ଅଲିମ୍ପିକ୍ କ୍ରୀଡ଼ାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି କ'ଣ ଅଟେ? ଆକର୍ଡିଂ ଟୁ କିଭର୍ଟିନ୍, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଇନ୍ ଦ ଅଲିମ୍ପିକ୍ ଗେମ୍ସ ଇଜ୍ ନଟ୍ ଟୁ ୱିନ୍ ବଟ୍ ଟୁ ପାର୍ଟିସିପେଟ୍। କିଭର୍ଟିନ୍ଙ୍କ ଅନୁସାରେ ଅଲିମ୍ପିକ୍ କ୍ରୀଡ଼ାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଖେଳରେ ଜିତିବା ନୁହେଁ ବରଂ ଖେଳରେ ଅଂଶଗ୍ରହଣ କରିବା। ଦି ଅଲିମ୍ପିକ୍ ଗେମ୍ସ originated in Greece. Which two things are done at the start of the games to justify this? Here instruction for you is para 6, the opening sentence. It means the answer of question 19 is the opening sentence of para 6. ଅଲିମ୍ପିକ୍ କ୍ରୀଡ଼ା ଗ୍ରୀସ୍ ଦେଶରେ ଉତ୍ପତ୍ତି ହୋଇଥିଲା। କେଉଁ ଦୁଇଟି କଥା ଖେଳ ଆରମ୍ଭରେ କରାଯାଏ ଏହାକୁ ଯଥାର୍ଥ କରିବା ପାଇଁ? The two things done at the start of the games are a woman dressed in Greek robes lights the Olympic torch in the Olympia Valley in Greece। ଜଣେ ଗ୍ରୀକ୍ ଦେଶର ପୋଷାକ ପିନ୍ଧିଥିବା ମହିଳା ଗ୍ରୀସ୍ ଦେଶର ଅଲମ୍ପିଆ ଉପତ୍ୟକାରେ ଅଲିମ୍ପିକ୍ ମଶାଲ ପ୍ରଜ୍ୱଳନ କରନ୍ତି। Another thing is the final runner carries the flame to the stadium just before the games begin। ଶେଷ ଧାବକ ଜଣକ ପ୍ରଜ୍ୱଳିତ ମଶାଲ ଶିଖାକୁ ଧରି ଖେଳ ଆୟୋଜନ ହୋଇଥିବା ପଡ଼ିଆକୁ ଠିକ୍ ଖେଳ ଆରମ୍ଭ ହେବା ପୂର୍ବରୁ ଆଣି ଆସନ୍ତି। My dear children, hope this video would definitely be beneficial for you. In the next part video of this topic, we will go through the post-reading part. Love you, take care and goodbye.